ନମସ୍କାର ବନ୍ଧୁଗଣ, ଭଲ ଲୋକର ମୃତ୍ୟୁ ଆଗେ ହୁଏ। କିନ୍ତୁ ଆପଣମାନଙ୍କୁ ଜଣାଅଛି କି ଏମିତି କ'ଣ ପାଇଁ ହୁଏ? କ'ଣ ସତରେ ଏମିତି ହୁଏ? ସତରେ ଏହାର କିଛି କାରଣ ଅଛି। ଅନେକ ଗ୍ରନ୍ଥରେ ଏ ବାବଦରେ କୁହାଯାଇଅଛି। ଆଜି ଆମେ ଏହି ଆଧାରରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ବନ୍ଧୁଗଣ, ଆମର ଚ୍ୟାନେଲ ଏକବଚନକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଭଲ ଲୋକର ମୃତ୍ୟୁ ଆଗେ କ'ଣ ପାଇଁ ହୁଏ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ଯାହାର ଜନ୍ମ ମୃତ୍ୟୁ ମଧ୍ୟ ସୁନିଶ୍ଚିତ। ଆମର ସନାତନ ଧର୍ମରେ ଏହା ମଧ୍ୟ ଉଲ୍ଲେଖ କରାଯାଇଅଛି କି ପ୍ରାଣୀର ଜନ୍ମ ପୂର୍ବରୁ ତାହାର ଜନ୍ମ କେଉଁଠି ହେବ, ତା'ର ପିତାମାତା କିଏ ହେବେ, ତା'ର ବାହାଘର କାହା ସହିତ ହେବ, ଏହା ମଧ୍ୟ ଭାଗ୍ୟରେ ଲେଖା ଅଛି। ତା'ର ମୃତ୍ୟୁ କେଉଁଠି ହେବ, କେମିତି ହେବ, ଏହା ମଧ୍ୟ ଲେଖାଯାଇଅଛି। ସବୁ ଧର୍ମରେ ମୃତ୍ୟୁକୁ ଅଟଳ ସତ୍ୟ ମନାଯାଏ। ଯାହାର ଜନ୍ମ ହୋଇଅଛି ତା'ର ମୃତ୍ୟୁ ମଧ୍ୟ ସୁନିଶ୍ଚିତ। ପ୍ରାଣୀର ଜୀବନ ଓ ମୃତ୍ୟୁ ଭଗବାନଙ୍କ ହାତରେ କଥା। ଆମେ ସମସ୍ତେ ଗୋଟିଏ ଗୋଟିଏ ଖେଳଣା, ଯାହାର ଚାବି ଭଗବାନଙ୍କ ହାତରେ ଓ ଆହୁରି ମଧ୍ୟ ଭଗବାନଙ୍କର ଇଚ୍ଛାରେ ସବୁ ହୁଏ। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଭଲ ଲୋକକୁ ଭଗବାନ କିଛି ଉଦ୍ଦେଶ୍ୟ ନେଇ ମର୍ତ୍ତ୍ୟମଣ୍ଡଳକୁ ପଠାଇଥାନ୍ତି। ଯେବେ ସେହି ଉଦ୍ଦେଶ୍ୟ ପୂରଣ ହୋଇଯାଏ, ଭଗବାନ ତାକୁ ପୁଣି ତାଙ୍କ ପାଖକୁ ନେଇଯାଆନ୍ତି। କଳିଯୁଗର ଲକ୍ଷଣ ଅନୁସାରେ ଗୀତାରେ କୁହାଯାଇଅଛି, ପାପୀ ଲୋକମାନେ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚିବେ ଓ ପୁଣ୍ୟବାନ ଲୋକ ବହୁତ କମ୍ ଦିନ ବଞ୍ଚିବେ। ଏହା ଛଡ଼ା ଏହା ବି କୁହାଯାଏ, ପ୍ରାଣୀ ଖାଲି ହାତରେ ଆସିଥାଏ, ଖାଲି ହାତରେ ଯାଏ। କିନ୍ତୁ ଜାଣି ରଖନ୍ତୁ, ତିନୋଟି ଜିନିଷ ଏପରି ମରିବା ପରେ ମଧ୍ୟ ସାଙ୍ଗରେ ନେଇଯାଏ। ପ୍ରଥମ ସଞ୍ଚୟତ କର୍ମ, ଦ୍ୱିତୀୟ ସ୍ମୃତି, ତୃତୀୟ ଜାଗୃତି। ଏଣୁକରି ଆପଣ କାହାରିକୁ କୁହନ୍ତୁ ନାହିଁ ଖାଲି ହାତରେ ଆସିଥିଲୁ, ଖାଲି ହାତରେ ଯିବୁ। ଆମକୁ ବେଳେବେଳେ ଲାଗେ କିଛି ଭଲ ଲୋକ ଥିଲେ, ଜ୍ଞାତି କୁଟୁମ୍ବ ଥିଲେ, କେବେ କାହାରି ଖରାପ ଚିନ୍ତା କରିନ, ତଥାପି ଭଗବାନ ତାଙ୍କୁ ଏତେ ଜଲ୍ଦି ତାଙ୍କ ପାଖକୁ ନେଇଗଲେ। ୟାଙ୍କୁ ତ ଭଲ କର୍ମ ପାଇଁ ବେଶୀ ଦିନ ବଞ୍ଚିବାର ଥିଲା, ତ ଏମିତି କ'ଣ ପାଇଁ ହେଲା? ତ ଆସନ୍ତୁ ଏହି କଥାକୁ ଜାଣିବା। ଆପଣମାନେ ଜାଣିଥିବେ ପୁରାଣ ଯୁଗର କଥା, ଯେତେବେଳେ କୌଣସି ମୁନି ଋଷି କୌଣସି ଦେବତା କିମ୍ବା ଅପ୍ସରାମାନଙ୍କୁ ରାଗିଯାଇ ମର୍ତ୍ତ୍ୟଲୋକରେ ଜନ୍ମ ନେବା ପାଇଁ ଅଭିଶାପ ଦେଉଥିଲେ। ଏ ମର୍ତ୍ତ୍ୟଲୋକ ଏମିତି ଏକ ଦଣ୍ଡ ପାଇବା ଜାଗା, ଯେଉଁଠାକୁ ଦେବତା ଅପ୍ସରାମାନଙ୍କୁ ପଠାଉଥିଲା ଓ ସଜା ମିଳିବା ପରେ ଦେବତା ଅପ୍ସରାମାନେ କହୁଥିଲେ, ହେ ପ୍ରଭୁ, ମୋର ଭୁଲ ହୋଇଯାଇଛି, ମୋତେ କ୍ଷମା କରିଦିଅ, ମୋର ସଜା କମ୍ କରିଦିଅ। ଏ ମର୍ତ୍ତ୍ୟଲୋକ ଖରାପ ନା ଭଲ? ଆପଣ ଏହାକୁ କର୍ମଭୂମି ମଧ୍ୟ କହିପାରିବେ। କର୍ମ ଆଧାରରେ ଆପଣଙ୍କର ଜୀବନଯାତ୍ରା ତିଆରି ହୋଇଥାଏ। ଯେବେ ଆମେ ଜନ୍ମ ହୋଇ ପୃଥିବୀକୁ ଆସନ୍ତି, ପୃଥିବୀର ମୋହମାୟା ଜାଲରେ ଛନ୍ଦି ହୋଇଯାଆନ୍ତି। ମର୍ତ୍ତ୍ୟଲୋକ ଆମକୁ ବହୁତ ଭଲ ଲାଗେ। ମର୍ତ୍ତ୍ୟଲୋକରେ ରହୁଥିବା ଲୋକଙ୍କ ସହିତ ମୋହ ହୋଇଯାଏ। ଆମେ ଏ ଦୁନିଆକୁ ଛାଡ଼ିବା ପାଇଁ ଇଚ୍ଛା ହୁଏ ନାହିଁ। ତ ଆମର କୌଣସି ସାଥୀ ମୃତ୍ୟୁ ମୁଖରେ ପଡ଼ିଲେ, ସେ ଆମକୁ ଛାଡ଼ି ଚାଲିଯାଏ, ଦୁଃଖ ହୁଏ। ଯେବେ କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ ତ ତା'ର ଜୀବାତ୍ମା ଯମରାଜା ପାଖକୁ ଯାଏ। ସେଠାରେ ତା'ର ଲେଖାଯୋଖା ହୋଇଥାଏ। ଦେଖାଯାଏ ଆତ୍ମାର ଭଲ କର୍ମ କରିଛି ନା ଖରାପ କର୍ମ କରିଛି। ଯେଉଁ ଆତ୍ମା ମର୍ତ୍ତ୍ୟଲୋକରେ ବହୁତ ଖରାପ କର୍ମ କରିଥାଏ, ଲୋକଙ୍କୁ ହଇରାଣ କରିଥାଏ, କାହାର ଧନ ଲୁଟିଥାଏ, କାହାକୁ ସଙ୍କଟରେ ପକାଇଥାଏ, ତାକୁ ପୁଣି ମର୍ତ୍ତ୍ୟମଣ୍ଡଳକୁ ହିସାବ କିତାବ କରିବା ପାଇଁ ପଠାଇ ଦିଆଯାଏ। ଏହି କାରଣରୁ ପ୍ରାଣୀକୁ ଲମ୍ବା ଜୀବନ କାଳ କାଟିବାକୁ ପଡ଼େ। ଯଦି ଆତ୍ମା ଭଲ କର୍ମ କରିଥାଏ, ତାକୁ ଆଗଲା ଜନ୍ମରେ କମ୍ ବୟସ ଦିଆଯାଏ। କିଛି ଲୋକ କହନ୍ତି, ଯିଏ ଭଲ କର୍ମ କରିଥାଏ ସେ ବେଶୀ ଦିନ ବଞ୍ଚିବା କଥା, ଖରାପ କର୍ମ କରିଥିବା ଲୋକ ଅଳ୍ପ ଦିନ ବଞ୍ଚିବା କଥା। କିନ୍ତୁ ଭଗବାନ ଯେଉଁ ତରିକା ବନାଇଛନ୍ତି ତାହା ବହୁତ ବଢ଼ିଆ। ଆମର ଜୀବାତ୍ମା ଅନ୍ତିମ ଲକ୍ଷ୍ୟ ହେଲା ମୋକ୍ଷ ପ୍ରାପ୍ତି ଓ ପରମେଶ୍ୱରଙ୍କର ସାନ୍ନିଧ୍ୟ ପାଇବା। ଆମର ଚେତନାକୁ ଆଗକୁ ନେବା କଥା। କ'ଣ ପାଇଁ କି ଖରାପ କର୍ମ କଲେ ଚେତନା ସ୍ତର ତଳକୁ ଯାଏ, ଯାହାଫଳରେ ବହୁତ ଥର ଏ ପୃଥିବୀରେ ଜନ୍ମ ନେବା ପାଇଁ ପଡ଼େ। କୁହାଯାଏ ଜୀବାତ୍ମାକୁ 84 ଲକ୍ଷ ଥର ଏ ସଂସାରରେ ଚକର କାଟିବା ପାଇଁ ପଡ଼େ, ତେବେ ଯାଇ ତାକୁ ମୋକ୍ଷ ମିଳେ। ଯେଉଁ ଜୀବାତ୍ମା ଭଲ କର୍ମ କରେ, ସେଇ ଜୀବାତ୍ମା ବହୁତ ଜଲ୍ଦି ଶୁଦ୍ଧତା ପାଇଯାଏ ଓ କିଛି ଜନ୍ମ ପରେ ମୋକ୍ଷ ପାଇଯାଏ। ଏଇଥିପାଇଁ ଭଗବାନ ତା'ର ବୟସ କମ୍ ରଖିଥାନ୍ତି, ଯାହାଫଳରେ ଏ ସଂସାରରେ ତାକୁ କମ୍ କଷ୍ଟ ସହିବାକୁ ପଡ଼େ ଓ ପରମଧାମରେ ଯାଇ ପରମ ଶାନ୍ତି ପ୍ରାପ୍ତ କରେ। ଦ୍ୱିତୀୟ କଥା ହେଲା, ଆମର ଜନ୍ମ ମୃତ୍ୟୁ ଲୋକର କିଛି ଉଦ୍ଦେଶ୍ୟ ନେଇ ଜନ୍ମ ହୋଇଥାଏ। ଉଦ୍ଦେଶ୍ୟ ପୂରଣ ହେବା ପରେ ଭଗବାନ ଆମକୁ ପୁଣି ସେଇ ଜାଗାକୁ ନେଇଯାଆନ୍ତି। ତ ବନ୍ଧୁଗଣ, ଭଗବାନ ସର୍ବଶକ୍ତିମାନ। ତାଙ୍କୁ ଭଜନ କୀର୍ତ୍ତନ କଲେ ସେ ଆମର ବେଳା ପାର କରିଦେବେ। ତ ବନ୍ଧୁଗଣ, ଭିଡ଼ିଓଟିରୁ କିଛି ଶିକ୍ଷା ମିଳିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର, ଦେଖା ହେବ ଆଗ ଭିଡ଼ିଓରେ।